ଦେଖନ୍ତୁ, ମୋ ଗୁଆଁର ଖଟା ଏଇଠି କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗୁଆଁର ଖଟା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ କିଛି ଗୁଆଁରକୁ ଏମିତି ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ମୁଁ ତାକୁ ଗୋଟେ ଡେକ୍ଚିରେ ପାଣି ଦେଇ ଦେଇଥିଲି 2 ଗ୍ଲାସ୍, ସେଥିରେ ଗୁଆଁରକୁ ପକାଇ ଦେଇଛି ସିଝିବା ପାଇଁ ଏବଂ କିଛି ହଳଦୀ ପକାଇ ନେବି। ଏହା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଏଇଠି ଆମେ ଅଳ୍ପ ଲୁଣ ପକାଇବା, କାହିଁକିନା ରୋଷେଇ କରିବା ସମୟରେ ଆମେ ମଧ୍ୟ ଆଉ ଥରେ ଲୁଣ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୁଆଁରଟା ସିଝିବା ଭିତରେ ସୋରିଷ ବଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରାକୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଭଲ ଭାବେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏବେ ଆମର ଗୁଆଁର ସିଝି ଯାଇଛି। ଏବେ ଆମେ ଏଇଟାକୁ ସାଇଡ଼୍ କରିନେବା। ଦେଖନ୍ତୁ, ଗୁଆଁର ଖଟା ବନେଇବା ପାଇଁ ମୁଁ ଏଇଠି ଗୋଟେ କରେଇରେ ତେଲ ଏବଂ ସୋରିଷ, ଶୁଖିଲା ଲଙ୍କା ପକାଇ ଦେଇଥିଲି। ସୋରିଷ ଫୁଟି ଆସିଲାଣି, ସେଥିପାଇଁ ଏବେ ମୁଁ ସେଥିରେ ଗୁଆଁରକୁ ଆଡ଼୍ କରି ନେଉଛି। ଗୁଆଁରଟାକୁ ଆମେ ଅଳ୍ପ ଖରଡ଼ି ନେବା। ଅଳ୍ପ ଏଇଟା ଭାଜି ହେଇଗଲା ପରେ ଆମେ ସେଥିରେ ସୋରିଷ ବଟା ଆଡ଼୍ କରି ନେବା। ଦେଖନ୍ତୁ, ଏଇଟା ଅଳ୍ପ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ବଟା 4 ଚାମଚ ଆଡ଼୍ କରି ନେଉଛି। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିନେବା। ବେସରଟା ସିଝିବା ପାଇଁ ମୁଁ ଏଇଠି ପାଣି ଆଡ଼୍ କରିନେଉଛି। ଏଠି ମୁଁ ଆଉ ଟିକେ ପାଣି ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ 2 ଖଣ୍ଡ ଆମ୍ବୁଲ ପକାଇ ନେବି, କାହିଁକିନା ଏଇଟା ଆମେ ଖଟା ବନାଉଛେ। ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଆଡ଼୍ କରିନେଇଛି ଏବଂ ମୁଁ ଏଇଠି 2 ଖଣ୍ଡ ଆମ୍ବୁଲ ପକାଇ ନେଇଛି, ଯେଉଁଟାକି ଏଇ ଗୁଆଁର ଖଟାଟାକୁ ବହୁତ ଅଧିକା ଟେଷ୍ଟ ଦେବ। ଆପଣ ଚାହିଁଲେ ଲେମ୍ବୁ କି କାନ୍ଧିଆ ମଧ୍ୟ ରସ ୟୁଜ୍ କରିପାରନ୍ତି। ଏଇଟା ଦେଖନ୍ତୁ, ଏବେ ହେଇଯାଇଛି ଆମ ଗୁଆଁର ଖଟା। ପାଣି ସବୁ ମରିଗଲାଣି, ତ ଏଇଟା ଆମର ଏବେ ହେଇଯାଇଛି। ମୁଁ ତାକୁ ଏବେ ଓହ୍ଲେଇ ନେଇଛି ଚୁଲିରୁ ଏବଂ ଗୋଟେ ଜାଗାକୁ କାଢ଼ି ନେଉଛି। ଏବଂ କାଢ଼ି ସାରିଲା ପରେ ଦେଖାଉଛି କି ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ଗୁଆଁର ଫଟା କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ରହୁଛି, ନମସ୍କାର।